ମୋର ପୂଜନୀୟ ଗୁରୁଜୀ ଓ ଗୁରୁମାନ୍ୱିତ ଶ୍ରଦ୍ଧେୟ ସହପାଠୀ ଓ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ମହାନ ମୁହୂର୍ତ୍ତରେ ଯେଉଁଠି ନୀଳାକାଶ ତଳେ ଆମର ପବିତ୍ର ପତାକା ଦେଶମାତୃକାର ନିଜସ୍ୱ ଜାହିର କରୁଛି, ସେହି ପବିତ୍ର ବିଷୟରେ ଆମର ଆଲୋଚ୍ୟ ବିଷୟ ବି ମା ଆମର ପ୍ରଥମ ଗୁରୁମା। ପୃଥିବୀ ସହନଶୀଳା ଅଫୁରନ୍ତି ସ୍ନେହ ମମତାର ମୂର୍ତ୍ତିମନ୍ତ ପ୍ରତୀକ। ମା ହେଉଛି ଦୁନିଆର ସବୁଠୁ ମହତ ପବିତ୍ର ଶବ୍ଦ। 10 ମାସ ଗର୍ଭରେ ଧାରଣ କରି ପେଟ ଭିତରେ ତା ଶିଶୁଟିର ଗୋଇଠା ମାଡ଼ ଖାଇବି ମାଟି ପରି ତୃପ୍ତିର ଚରମ ହସ ହସେ ତା ନାରୀ ଜୀବନ ସାର୍ଥକ ହେଲା ବୋଲି ଭଗବାନଙ୍କୁ ଶତ ଧନ୍ୟବାଦ ଦେଇ ତା ସନ୍ତାନ ପାଇଁ ଗୋଟିଏ ଇଶ କାମନା କରେ। ଭୂମିଷ୍ଠ ହେଲା ପରେ କୋମଳମତି ଶିଶୁଟିକୁ ନୀତିବାନ ଆଦର୍ଶନିଷ୍ଠ କରିବାରେ ମାର ଭୂମିକା ହୁଏ ଆହୁରି କ୍ଷିପ୍ର ଚଳଚଞ୍ଚଳ। ଶିଶୁଟିକୁ ତା ପରିଜନ ତଥା ପରିବେଶ ସହ ଯଥାସାଧ୍ୟ ଚଳେଇବାକୁ ମାଟିଏ ମାଟି ହୋଇଯାଏ ସିନା କେବେ ହାର ମାନେନି। ସେଥିପାଇଁ ବୋଧେ ପୁରୁଣା କଥାଟିଏ ଅଛି, ଘୋଡ଼ା ଚଢ଼ା ବାପ ନଥିବ ବରଂ ଧାନ କୁଟୁଣି ମାଟିଏ ଥିବ। ପରିଣତ ବୟସରେ ଶିଶୁଟି ବିଦ୍ୟାଳୟକୁ ଗଲେ ଖଡ଼ି ଧରି ବ୍ରହ୍ମା ବିଷ୍ଣୁ ମହେଶ୍ୱରର ପରିଭାଷା ବୁଝାଏ ମା। ଶିଶୁଟିର କୋମଳ ମସ୍ତିଷ୍କର ଫାଙ୍କ ଝିଲଟରେ